ନମସ୍କାର ବନ୍ଧୁଗଣ। ଆଜି ଆମେ ଆଲୋଚନା କରିବା କ'ଣ ପାଇଁ ପାକିସ୍ତାନ ବା ବାଲୁଚିସ୍ତାନ ମଧ୍ୟରେ ବାରମ୍ବାର ଅନ୍ତର୍ଦ୍ୱନ୍ଦ୍ୱ ହେଉଛି। କ'ଣ ପାଇଁ ବିଏଲଏ ବା ବାଲୁଚ ଲିବରେସନ ଆର୍ମି ପାକିସ୍ତାନ ମିଲିଟାରୀ ଫୋର୍ସଙ୍କ ଉପରେ ଆକ୍ରମଣ କରି ପାକିସ୍ତାନରୁ ଦୂରେଇ ଯିବାକୁ ଚାହୁଁଛନ୍ତି। ଆମେ ଗୋଟେ ବିଶେଷ ଅନୁସନ୍ଧାନମୂଳକ ଗୋଟେ ରିପୋର୍ଟ ଆଜି ପ୍ରକାଶ କରିବା। ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି ବା ମ୍ୟାପଟି ଦେଖୁଛନ୍ତି, ଏଇଟା ହେଉଛି ହାଇଲାଇଟେଡ୍ ଏରିଆ ବା ୟେଲୋ କଲର ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି ବାଲୁଚିସ୍ତାନ, ଯୋଉଟାକି ପାକିସ୍ତାନର ଏକ ଅଂଶବିଶେଷ। ଯଦି ପାକିସ୍ତାନକୁ ଆପଣ 100 ଭାଗ ଦେଖିବେ, ତାହେଲେ ବାଲୁଚିସ୍ତାନ ଟୋଟାଲ 100 ଭାଗର 44 ଭାଗ। ଏହା ଏକ ବିସ୍ତୀର୍ଣ୍ଣ ବିଶାଳ ଭୂଖଣ୍ଡ। କିନ୍ତୁ ଏଥିରେ କ'ଣ ଅଛି, ପାକିସ୍ତାନର ସବୁଠାରୁ ଏଇଟା ବଡ଼ ପ୍ରଦେଶ ଥିଲେ ମଧ୍ୟ ଏହା ଅତ୍ୟନ୍ତ ଦୁର୍ଗମ ଏବଂ ପାହାଡ଼ିଆ ଅଞ୍ଚଳ। ଏଠି ବହୁତ କମ୍ ଜନସଂଖ୍ୟା ବସବାସ କରନ୍ତି, ଯାହାକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟକର। ଏଟା ଠିକ୍ ସମୟରେ ବା ଠିକ୍ ଭାବରେ ସମସ୍ତ ସୁବିଧା ସୁଯୋଗ ପହଞ୍ଚି ପାରୁନାହିଁ। ଯେଉଁଥିପାଇଁ ବାଲୁଚିସ୍ତାନରେ ରହୁଥିବା ବସବାସମାନେ ସେମାନେ ପାକିସ୍ତାନ ଠାରୁ ଦୂରେଇ ଯାଇ ତାଙ୍କର ଏକ ସ୍ୱତନ୍ତ୍ର ବାଲୁଚିସ୍ତାନ ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଛନ୍ତି। ତ ବର୍ତ୍ତମାନ ଦେଖିବା, ଇଏ ହେଉଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ତାଙ୍କର ମନ୍ତବ୍ୟ କ'ଣ? ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ତାଙ୍କ ପାର୍ଲିଆମେଣ୍ଟରେ ଛିଡ଼ା ହେଇ କହିଲେ ଯେ ଆମର ସୁରକ୍ଷା ବାହିନୀ ବା ପାକିସ୍ତାନ ଆର୍ମି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେଣି ବା ଶାରୀରିକ ଭାବେ ଅକ୍ଷମ ହେଉଛନ୍ତି। ଏଇଟା କ'ଣ ପାଇଁ କହିଲେ ଏବଂ ଏହି ମନ୍ତବ୍ୟ ଶୁଣି ସାରା ବିଶ୍ୱରେ ବିଶ୍ୱଚକିତ ହୋଇଯାଇଛି। ସାରା ବିଶ୍ୱ ତ ନୁହେଁ, ବରଂ ପାକିସ୍ତାନରେ ଡର ଓ ଭୟର ବାତାବରଣଟେ ଖେଳିଯାଇଛି। ଆକ୍ଚୁଆଲି ମୂଳ କାରଣଟା ହେଉଛି ପାକିସ୍ତାନର ଏଇ ଯେଉଁ ବାଲୁଚିସ୍ତାନ ଅଂଶଟି, ଏହା ଆମର ଗ୍ୟାସ୍ ତଥା ସୁନା ରୂପରେ ପରିପୂର୍ଣ୍ଣ ଏବଂ ଏଇ ଯେ ଆମର ଯେ ଗଜାର ପୋର୍ଟ ଅଛି ଏବଂ ସିପିଏସ୍ର ପ୍ରୋଜେକ୍ଟ କିଛି ଅଛି। କିନ୍ତୁ ଆପଣ ଯଦି ଦେଖିବେ 1947 ମସିହା ଠାରୁ ଏହି ବାଲୁଚିସ୍ତାନ ପ୍ରଦେଶଟି ସମ୍ପୂର୍ଣ୍ଣ ରୂପେ ଅବହେଳିତ ହୋଇପଡ଼ିଛି, ଯାହାକୁ ପାକିସ୍ତାନ ସରକାର ଅଣଦେଖା କରିଚାଲିଛନ୍ତି। ସେଥିପାଇଁ ବାଲୁଚିସ୍ତାନ ବାରମ୍ବାର ବିରୋଧ ପ୍ରଦର୍ଶନ କରିଆସିଛି। ବର୍ତ୍ତମାନ ଆପଣ ଡିସ୍କସନ କରିବା, ଏଇଟା ଅପରେସନ ଆରବ। ଏଇଟା ଏକ ତତ୍କ୍ଷଣାତ କାରଣ ନୁହେଁ। ଆପଣ ଯେପରି ଆମେ ଜାଣିଥିଲେ 1947 ମସିହା ପରଠାରୁ ବାଲୁଚିସ୍ତାନ ଲଗାତାର ତାର ବିରୋଧ ପ୍ରଦର୍ଶନ କରିଆସିଛି। କିନ୍ତୁ ଏହି ବିଦ୍ରୋହଟି କୁହୁଳି କୁହୁଳି 2 ଦିନ ତଳେ ଗୋଟେ ଭୟଙ୍କର ରୂପ ନେଲା। ଫେବୃଆରୀ 2 ତାରିଖ ଦିନ କ'ଣ ହେଲା ନା, ବାହାରୁ ଏକାଧିକ ସ୍ଥାନରେ ବାଲୁଚି ଲିବରେସନ ଆର୍ମି ଆକ୍ରମଣ କରିବା ଆରମ୍ଭ କରିଦେଲା। ସେମାନେ ଟାର୍ଗେଟରେ ମୁଖ୍ୟତଃ ପୋଲିସ ଷ୍ଟେସନକୁ ରଖିଥିଲେ। ସରକାରୀ କାର୍ଯ୍ୟାଳୟ ଏବଂ ସୁରକ୍ଷା ପୋଷ୍ଟ ବା ସୁରକ୍ଷା ଆର୍ମି ସେମାନେ ପାକିସ୍ତାନୀ ଆର୍ମି ଉପରେ ଲଗାତାର ଆକ୍ରମଣ କରିଥିଲେ, ଯେଉଁଥିରେ ସୂଚନା ମୁତାବକ 200ରୁ ଅଧିକ ପାକିସ୍ତାନୀ ସୈନିକ ନିହତ ହୋଇଛନ୍ତି। ଯଦି ଆପଣ ଦେଖିବେ ପିଏଲଏ ବା ବାଲୁଚି ଲିବରେସନ ଆର୍ମିର ମୋଡସ୍ ଅପରାଣ୍ଡି ବା ସେମାନେ କେମିତି ଅପରେଟ୍ କରିଥିଲେ ଏଇ ନେସନରେ, ତ ବିଏଲଏ ଆର୍ମି କ'ଣ କରିଥିଲେ ନା, ସେମାନେ ଆକ୍ରମଣ କରିବା ସହିତ ସୁଇସାଇଡ୍ ବମ୍ବର ମାନେ ରଖିଥିଲେ। ଏଥିରେ 2 ଜଣ ସୁଇସାଇଡ୍ ବମ୍ବର ଥିଲେ, ଜଣେ ମହିଳା ଆଉ ଜଣେ ପୁରୁଷ। ସେମାନେ କ'ଣ କଲେ, ସୁଇସାଇଡ୍ ବମ୍ବରକୁ ଜନଗହଳିପୂର୍ଣ୍ଣ ସ୍ଥାନ ଯୋଉଠି ପାକିସ୍ତାନ ମିଲିଟାରୀ ଜଗିଥିଲେ ସେମାନଙ୍କ ପାଖକୁ ପଠାଇ ଦେଇଥିଲେ। ବିସ୍ଫୋରଣ ହେବା ସହିତ ଅନେକ ସୈନ୍ୟ ମୃତ୍ୟୁହାତ କରିଥିଲେ। ତ ବିଏଲଏ ଏଠି ଦାବି କରୁଛି କି ସେମାନେ 200 ସୈନ୍ୟ ମାରିଦେଇଛନ୍ତି। କିନ୍ତୁ ପାକିସ୍ତାନ ଦାବି ଯେ ସେମାନଙ୍କ ପ୍ରତି ଆକ୍ରମଣରେ ଯେଉଁ ପାକିସ୍ତାନ ସେନାର ପ୍ରତି ଆକ୍ରମଣରେ 145 ଯୋଉଟା ବିଦ୍ରୋହୀ ନିପାତ ହୋଇଛନ୍ତି। ବର୍ତ୍ତମାନ ଆପଣ ଯଦି ଦେଖିବେ, ସେନା ମୁତୟନରେ ପାକିସ୍ତାନ ସବୁଠାରୁ ଅଧିକ ସମସ୍ୟା ଦେଖାଦେଇଛି। କ'ଣ ପାଇଁ ନା, ଯେ ବିସ୍ତୀର୍ଣ୍ଣ 40%ରୁ ଅଧିକ ଅଞ୍ଚଳଟା ଅଛି, ଏହା ମାନେ ଅତି ଉଚ୍ଚ ପାହାଡ଼ରେ ମାନେ ବହୁତ ବଡ଼ ବଡ଼ ପାହାଡ଼ ଅଛି। ସେଇଟା ଇଜିଲି ଆକ୍ସେସ୍ କରିହେଉନି। ସେ ଅଞ୍ଚଳରେ ସୈନ୍ୟ ମୁଭମେଣ୍ଟ ଠିକ୍ ନାହିଁ। ବହୁତ ବିସ୍ତୀର୍ଣ୍ଣ, ବହୁତ ପାହାଡ଼ିଆ ଅଞ୍ଚଳ, ବହୁତ ଦୁର୍ଗମ ଅଞ୍ଚଳ। ସେଥିପାଇଁ ପାକିସ୍ତାନ ସୈନ୍ୟ ମୁତୟନ କରିବା କଷ୍ଟକର ହେଉଛି ଏବଂ ଏହା ଉପରେ ପ୍ରଭାବ ଜମାରୁ ବି ବିସ୍ତାର କରିହେଉନାହିଁ। ତେଣୁ ପାକିସ୍ତାନ ଏଥିରେ ବ୍ୟାକଫୁଟ୍ରେ ଅଛି ଏବଂ ପାକିସ୍ତାନ ସେନା ବିଏଲଏ ଆର୍ମିଙ୍କ ଆଗରେ ମଧ୍ୟ ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ମଧ୍ୟ ପଛୁଆ ଅଛି। କେମିତି ପଛୁଆ ଅଛି? ଜଣେ ବିଦ୍ରୋହୀ ବା ବିଏଲଏ ଆର୍ମିର ସିପାହୀ ପାଖରେ $20,000 ଗୋଟେ ସରଞ୍ଜାମ ଅଛି, ଯୋଉଟାକି ଭାରତୀୟ ମୁଦ୍ରାର ପ୍ରାୟ ଗୋଟିଏ ସରଞ୍ଜାମ ବା ଯୋଉଟା ସେମାନେ ଆକ୍ରମଣ ପାଇଁ ନିୟୋଜିତ କରୁଛନ୍ତି, ତାଙ୍କର ଗଗଲ୍ସ ହଉ କି ତାଙ୍କର ବନ୍ଧୁକ, ତାଙ୍କର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ଥର୍ମାଲ ଲେଜର ସିଷ୍ଟମ, ଏଇସବୁ ବାବଦରେ ଜଣେ ଜଣେ ସୈନିକଙ୍କ ପାଖରେ ତାଙ୍କର 20 ଲକ୍ଷ ଟଙ୍କା ରାଇଫଲ ଥିବା ବେଳେ ପାକିସ୍ତାନୀ ଆର୍ମି ପାଖରେ ସେ ସବୁ ସରଞ୍ଜାମ ବା ଏମାନେ ସେ କ୍ଷେତ୍ରରେ ବହୁତ ପଛୁଆ ଅଛନ୍ତି। ଯେଉଁଥିପାଇଁ ବିଦ୍ରୋହୀମାନେ ସେନାଠାରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସେନାଠାରୁ ଆଗରେ ଅଛନ୍ତି। ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ଆଗୁଆ ଥିବା ବେଳେ ମଧ୍ୟ ଭୌଗୋଳିକ ସ୍ଥିତିରେ ବି ବିରୋଧୀମାନେ ଆଗୁଆ ଅଛନ୍ତି, ଗୋଟେ ଷ୍ଟେପ୍ ଆଗୁଆ। ଏମିତି ନା ଦୁର୍ଗମ ବା ପାହାଡ଼ିଆ ଅଞ୍ଚଳରେ ସେମାନେ ଲୁଚି ଛପିକି ୱାର୍ କରିଦେଉଛନ୍ତି ଏବଂ ସେଠି ଗୋଇନ୍ଦା ନେଟୱାର୍କ ପାକିସ୍ତାନୀ ଆର୍ମିର ବହୁତ ଲୋ ବା ଜମା ବି ଷ୍ଟ୍ରଙ୍ଗ ନାହିଁ। ସେମାନେ କ'ଣ କରୁଛନ୍ତି ନା, ଛୋଟ ଛୋଟ ବିଦ୍ରୋହୀ ଗୋଷ୍ଠୀଙ୍କୁ ହଜାର ହଜାର ସୈନ୍ୟଙ୍କୁ ବ୍ୟସ୍ତ ରଖିବାରେ ନିୟୋଜିତ କରୁଛନ୍ତି। ଯେଉଁଥିପାଇଁ ତାଙ୍କ ଜିଓଗ୍ରାଫିକାଲି ସେ ରିଜିୟନଟା ଏତେ ସହାୟକ ହେଉଛି ତେଣୁ ପାକିସ୍ତାନ ଆର୍ମି ସେଠାରେ ଏଣ୍ଟର ହିଁ କରିପାରୁନି। ଯଦି ଏଣ୍ଟର କଲା, ସେମାନେ ଛୋଟ ଛୋଟ ଉପରେ ଡିଭାଇଡ୍ ହୋଇକି ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିଦେଉଛନ୍ତି। ଏବଂ ବିଏଲଏର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର ହେଲା, ସେମାନେ ଗରିଲା ଯୁଦ୍ଧ କୌଶଳକୁ ଆପଣଉଛନ୍ତି। ପୂର୍ବ କାଳରେ ଏବଂ ବର୍ତ୍ତମାନ ବହୁତ କାରିଗରୀ କୌଶଳ। ସେମାନେ କ'ଣ କରୁଛନ୍ତି ନା,
ସ୍ଥାନୀୟ ଜନ ମାନେ ଯୋଉ ଲୋକମାନଙ୍କ ସହିତ ମିଶିକି ରହୁଛନ୍ତି, ଯେପରିକି ଆପଣ ଜାଣିପାରିବେନି କିଏ ବିଦ୍ରୋହ କରୁଛି ଏବଂ କିଏ ନର୍ମାଲି ରହୁଛି। ଏବଂ ସେମାନେ ଆଉ ଗୋଟେ ହିଟ୍ ଆଣ୍ଡ ରନ୍ କରି ସେମାନେ ପଳଉଛନ୍ତି, ଯୋଉମାନେ ସତର୍କିତ ଆକ୍ରମଣ କରି ସିଚୁଏସନ ବା ସ୍ପଟରୁ ବାହାରି ଯାଉଛନ୍ତି। ରାଜ୍ୟର ନିୟନ୍ତ୍ରଣକୁ ମଧ୍ୟ ସେମାନେ ସ୍ୱୀକାର କରୁନାହାନ୍ତି। ସେମାନେ କ'ଣ କରୁଛନ୍ତି, ସାଧାରଣ ଜନତାଙ୍କ ଉପରେ ଟାର୍ଗେଟ କରୁନାହାନ୍ତି, କେବଳ ସୁରକ୍ଷା ବାହିନୀ ବା ପାକିସ୍ତାନୀ ଆର୍ମି ସେମାନଙ୍କ ଟାର୍ଗେଟରେ ଅଛନ୍ତି। ବର୍ତ୍ତମାନ ଯଦି ଆପଣ ଜାଣିବାକୁ ଚେଷ୍ଟା କରିବେ ଏଇ ବିଦ୍ରୋହ ପଛରେ କାରଣ କ'ଣ, ଏ ବିଦ୍ରୋହ ପଛର କାରଣ ହେଉଛି ପାକିସ୍ତାନର ରାଜନୈତିକ ବିଫଳତା ଏବଂ ବିପୁଳ ଜନସନ୍ତୁଷ୍ଟ। ଏଥିରେ କ'ଣ ପାଇଁ ସୃଷ୍ଟି ହେଲା ନା, ସେଠାରେ ବାଲୁଚିସ୍ତାନ କ୍ଷେତ୍ରରେ ପାକିସ୍ତାନ ଅତ୍ୟଧିକ ସେନା ମୁତୟନ ଷ୍ଟାର୍ଟ କରିଦେଲା ଏବଂ ଆଉ ଗୋଟେ କ'ଣ କଲା, ଏନଫୋର୍ସ ଡିଜାପିୟରନେସ୍ ବା ବଳପୂର୍ବକ ନିଖୋଜ। ଯେ ବାଲୁଚି ଆଦିବାସୀ ମାନେ ଧୀରେ ଧୀରେ ନିଖୋଜ ହେବାକୁ ଲାଗିଲେ, ଯାହାକୁ ନେଇ ସେଇ ବାସିନ୍ଦାଙ୍କ ମନରେ କ୍ରୋଧ ଏବଂ ଭୟର ବାତାବରଣ ସୃଷ୍ଟି ହେଲା, ଯୋଉଟାକି ବିଦ୍ରୋହର ରୂପ ନେଇଗଲା। ଏବଂ ଥ୍ୱାର୍ଡ, ଯୋଉଟା ରାଜନୈତିକ ସମାଧାନ ଅଭାବ, ଯୋଉଟାକି ପାକିସ୍ତାନର ନେତା ବାଲୁଚିକୁ ବାରମ୍ବାର ଅଣଦେଖା କରିବାରୁ ଆଦିବାସୀମାନେ ରାଗିକି ଏହିପରି ବିଦ୍ରୋହୀ ଗୋଷ୍ଠୀରେ ଭଙ୍ଗ ହୋଇକି ସେନା ଉପରେ ଆକ୍ରମଣ କରିବା ଆରମ୍ଭ କଲେ। ବର୍ତ୍ତମାନ ଆମେ ଜାଣିବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ এই ଶବ୍ଦର ପ୍ରକୃତ ଅର୍ଥ। ଆମେ ଡେଲି ଲାଇଫରେ ବା ଏଗୁଡ଼ା ବ୍ୟବହାର କରିଥାଉ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ପଡ଼ିଛି ସରକାରଙ୍କ ଉପସ୍ଥିତି ସେଠି ପୁରା ଜିରୋ। ନହେଲେ ବାଲୁଚି ଅଞ୍ଚଳରେ ସେମାନେ ସୈନ୍ୟ ଥିଲେ ମଧ୍ୟ ସେଠି ମୁଭମେଣ୍ଟ କରିପାରୁନାହାନ୍ତି ଏବଂ ସେମାନେ ବିଦ୍ରୋହୀମାନଙ୍କର ଗତିବିଧି ଜାଣିବାରେ ଅସଫଳ, କାରଣ ତାଙ୍କୁ ଟ୍ରେସିଂ କରିପାରୁନାହାନ୍ତି। ଏବଂ ଗୋଟେ ଟୋଟାଲ କଣ୍ଟ୍ରୋଲ ଯୋଉଟା ସେମାନେ କ୍ଲେମ୍ କରୁଥିଲେ ବାଲୁଚିସ୍ତାନ ଉପରେ ପାକିସ୍ତାନ ବା ପାକିସ୍ତାନୀ ଆର୍ମିଙ୍କର ଟୋଟାଲ କଣ୍ଟ୍ରୋଲ, ସେଇ ଭ୍ରମ ଯୋଉଟା ଥିଲା ସେଟା ଭାଙ୍ଗି ଯାଇଛି। ସେଥିପାଇଁ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ପାର୍ଲାମେଣ୍ଟରେ କହିଲେ ଯେ ଆମେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବା ପାକିସ୍ତାନ ଆର୍ମି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଟୁ କଣ୍ଟ୍ରୋଲ ଦ ସିଚୁଏସନ। ବର୍ତ୍ତମାନ ଯଦି ଆପଣ ବାସ୍ତବ ସ୍ଥିତି ବିଷୟରେ ଜାଣିବାକୁ ଚାହିଁବେ, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲିଗାଲି ପାକିସ୍ତାନ ପାଖରେ ବାଲୁଚିସ୍ତାନର ସାର୍ବଭୌମତ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ପ୍ରଶାସନିକ ନିୟନ୍ତ୍ରଣ ସିଟି ମାନେ ପାକିସ୍ତାନର ଅର୍ବାନ ଏରିଆ ଗୁଡ଼ିକରେ ପାକିସ୍ତାନ କଣ୍ଟ୍ରୋଲ ଥିଲାବେଳେ ବାଲୁଚି ଯୋଉ ରୁରାଲ ବା ରିମୋଟ ଏରିଆ ଯୋଉଟାକୁ ଆକ୍ସେସ କରିପାରୁନାହାନ୍ତି, ସେଠି ବିଏଲଏ ବା ବାଲୁଚି ଲିବରେସନ ଆର୍ମି କଣ୍ଟ୍ରୋଲ କରୁଛି। ସହରାଞ୍ଚଳରେ କଡ଼ା ନିୟନ୍ତ୍ରଣ ଯୋଉଟା ପାକିସ୍ତାନ ଏପର୍ଯ୍ୟନ୍ତ ଅପରେଟ କରୁଛି। ଏଇଟା ଗୋଟେ ଇନସର୍ଜେନ୍ସି କ୍ୟୁରେବୁଲମ୍ ସିଟି ବର୍ତ୍ତମାନ ସେଠି ଅଛି, ଯୋଉଟାକି ବହୁତ ଡେଞ୍ଜରିୟସ୍ ସିଚୁଏସନ ଉପୁଜିଛି। ଆଉ ବେଳେବେଳେ ଲାଗୁଛି ଏଇ ଯୋଉ ବୟାନଟା ତାଙ୍କ ପ୍ରତିରକ୍ଷା ମନ୍ତ୍ରୀ ଦେଇଛନ୍ତି ଏଇଟା ଇଣ୍ଟେନସନାଲ। କ'ଣ ପାଇଁ ନା, ଯେ ଦେଶରେ ଗୋଟେ ଦୀର୍ଘକାଳୀନ ଅସ୍ଥିରତା ପାଇଁ ଯୋଉଟା ସେ ଆସୁଛନ୍ତି କି ଯେ ଗୋଟେ ଦେଶରେ ଦୀର୍ଘକାଳୀନ ଅସ୍ଥିରତା ଆସୁଛି, ସେଥିପାଇଁ ଜନତାଙ୍କୁ ଆଗୁଆ ପ୍ରସ୍ତୁତ କରିବାକୁ ହେବ। ଦ୍ୱିତୀୟ କଥା, ତାଙ୍କ ବଜେଟ୍ ବା ନ୍ୟାସନାଲ ବଜେଟରେ ଡିଫେନ୍ସର ଏକ୍ସପେଣ୍ଡିଚର ବୃଦ୍ଧି ବା ସାମରିକ ଖର୍ଚ୍ଚ ବୃଦ୍ଧିକୁ ଗୋଟେ ଯଥାର୍ଥ ଭାବି ସେ ଏଇଟା କହିଥାଇପାରନ୍ତି। ଥାର୍ଡ, ଶୀଘ୍ର ସଫଳତାର ଆଶଙ୍କା ପାଇବା, ଯେହେତୁ ସେ ଟେରିଟୋରିରେ ଆର୍ମିକୁ ଆକ୍ସେସ କରିବାକୁ ବହୁତ ଡିଫିକଲ୍ଟ ହେଉଛି ଏବଂ ସେଠି ଇଜିଲି ଟାର୍ଗେଟକୁ ଆସାସିନେଟ୍ କରିହେବନି। ତ ଏଇସବୁ ଦୃଷ୍ଟିରେ ରଖି ସେ ଏଇ ମନ୍ତବ୍ୟଟା ଦେଇଛନ୍ତି। ଆପଣ ଯଦି କନକ୍ଲୁଜନକୁ ଆସିବେ, ତାହେଲେ ଏଇଆ ତ ଏଟା ସତ କି କେବେ ବି ବନ୍ଧୁକ ମନରେ ବିଦ୍ରୋହକୁ କମାଇବା ବା ବିଦ୍ରୋହକୁ ପ୍ରଶମିତ କରିବା ସମ୍ଭବ ନୁହଁ। ତେଣୁ ଏଠି ଗୋଟେ ରାଜନୈତିକ ଇଣ୍ଟରଫିୟରେନ୍ସର ନିହାତି ଆବଶ୍ୟକତା ଅଛି, ଯିଏକି ବିଏଲଓ ସହିତ ଡାଇରେକ୍ଟଲି କମ୍ୟୁନିକେଟ୍ କରିବ, ସେମାନଙ୍କର ଜନତାକୁ ବୁଝେଇବ ଏବଂ ଗୋଟେ କନକ୍ଲୁଜନକୁ ପହଞ୍ଚିବ। ଆପଣମାନଙ୍କର ମତାମତ ଏହା ଉପରେ କ'ଣ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।